ଛାଡ଼ଖାଇ ଦିନରେ ଲୋକେ ସକାଳୁ ଉଠି ପହଞ୍ଚି ଯାଇଛନ୍ତି ମାଛ ମାଂସ ଚିକେନ ମଟନ ଆଦି ଆମିଷ ଦୋକାନରେ। ଆଜି ବଜାରରେ ପ୍ରବଳ ଭିଡ଼ ଜମିଛି। ଗୋଟେ ମାସ ଆମିଷ ଛାଡ଼ି ରହିବା ପରେ ଲୋକେ କହୁଛନ୍ତି 1 ମାସ ଧରି ଆମିଷ ଖାଇ ନଥିଲୁ, ଆଜି ଚିକେନ ଫ୍ରାଏ ହବ। ପୁଣି କେତେକ କହୁଛନ୍ତି ଛାଡ଼ଖାଇ ଦିନରେ ମାଂସ ନ ଖାଇଲେ ଛାଡ଼ଖାଇରେ ମଜା ଆସିବନି। ଏହା ସହ ରାଜଧାନୀରେ ବାରିପଦାର ଦେଶୀ ଚିକେନର ଚାହିଦା ବେଶ ଦେଖିବାକୁ ମିଳିଛି। ଯେହେତୁ ଛାଡ଼ଖାଇ ଗୁରୁବାର ପଡ଼ିଥିଲା, ଲୋକମାନେ ଠିକ୍ସେ ଆମିଷ ଖାଇପାରିନଥିଲେ। ହେଲେ ଆଜି ହେଉଛି ଶୁକ୍ରବାର, ଯାହାକି ଆମିଷ ବାର। ତେଣୁ ଲୋକମାନଙ୍କ ପସନ୍ଦ ଅନୁଯାୟୀ ଲୋକେ ଚିକେନ ମଟନ ସହିତ ବିଭିନ୍ନ ପ୍ରକାର ମାଛ ଯଥା ରୋହି ଭାକୁର ଇଲିଶି ମାଗୁର ଏବଂ ଚିଙ୍ଗୁଡ଼ି ଆଉ କଙ୍କଡ଼ା କିଣି ନେଉଛନ୍ତି। ଛାଡ଼ଖାଇ କେବଳ ଖାଦ୍ୟର ପର୍ବ ନୁହେଁ, ଏହା ହେଉଛି ଓଡ଼ିଶା ପରମ୍ପରା ଓ ସଂସ୍କୃତିର ଏକ ଅନନ୍ୟ ଚିତ୍ର। ଓଡ଼ିଆ ଜୀବନର ସ୍ୱାଦ ଓ ଓଡ଼ିଆ ସଂସ୍କୃତିର ଅଭିନ୍ନ ଅଂଶ। ସ୍ୱାସ୍ଥ୍ୟ ଓ ଖୁସି ମଧ୍ୟରେ ଦୁଇଟି ଯାକକୁ ସମାନତା ଦିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନ୍ୟୁଜ୍ ଓଡ଼ିଶା ଲାଇଭ୍, ପ୍ରତିଟି ମୁହୂର୍ତ୍ତର ଲାଇଭ୍ ଖବର ଆପଣଙ୍କ ପାଇଁ।